Friends, good morning. ଦେଖନ୍ତୁ, ଆମ ବୋଉ କେମିତି ସକାଳୁ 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 ବିରି ପେଶୁଛନ୍ତି ବଡ଼ି ତିଆରି କରିବେ ବୋଲି। ଚାଲନ୍ତୁ ପଚାରିକି ବୁଝିବା ସେ କେମିତି ବଡ଼ି ତିଆରି କରୁଛନ୍ତି। ବୋଉ, କହିଲ ଦେଖି, କେମିତି ତମେ ପେଶୁଛ ବିରି? କ'ଣ କ'ଣ ପକେଇକି ବଡ଼ି ତିଆରି କରୁଛ? ବିରିକି ବତୁରେଇ ଦେଇ, ତାପରେ ବିରିକି ଧୋଇ, ସଫା କରିକି ଧୋଇ ଦେଇ ରଖିବ। ତାପରେ ସେ ବିରି ଜାଇକୁ ଲଙ୍କା, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଖାସ କରି ପକେଇବ। ପକେଇ ସେ ବିରି ସହିତ ମିଶିକି ପେଶିବ। ଏ ପେଷଣାରେ ପେଶିବ, ଗ୍ରାଇଣ୍ଡର ନାହିଁ। ଏମିତି ପେଷଣାରେ ସେ ବିରିକି ପେଶିବ। ପେଷଣାରେ ପେଶି କରି ଚିକଣ ହେଇଗଲା ପରେ, ସବୁ ଲଙ୍କା, ଅଦା, ଧନିଆ ପତ୍ର, ବିରି ଜାଇ ଚିକଣ ହେଇଗଲା ପରେ ତାକୁ ବଡ଼ି ତିଆରି କରିବ, ଫୁଲ ବଡ଼ି। ସେ ବଡ଼ି ବହୁତ ନରମ ହୁଏ ଓ ଭାଜିକି ଖାଇବ। ଟିକେ ପାଖକୁ ଦେଖେଇଲେ ବୋଉ, କେମିତି ହେଇଛି? ହେଇଟି ପେଶା, ବିରି ପେଶା। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଚିକଣ ହେଇଛି। ଲଙ୍କା ପଡ଼ିଛି ବୋଧେ ବୋଉ? ହଁ। ହଁ, ଲଙ୍କା ପଡ଼ିଛି। ଆଉ କ'ଣ କ'ଣ ପଡ଼ିଛି? ଅଦା ପଡ଼ିଛି। ଅଦା ପଡ଼ିଛି। ଧନିଆ ପତ୍ର ପଡ଼ିଛି। ଧନିଆ ପତ୍ର। ଲୁଣ। ଲୁଣ ପଡ଼ିକି। ପରିମାଣ ଅନୁସାରେ ଲୁଣ ପଡ଼ି ତାକୁ ପେଶା ଯାଇଛି। ପେଶି ସାରି ଯେତେବେଳେ ଚିକଣ ହେଇଯାଏ ବିରି, କେବଳ ପେଷଣାରେ, ଗ୍ରାଇଣ୍ଡରରେ। ଗ୍ରାଇଣ୍ଡରରେ ପେଶିବା ଆଉ ପେଷଣାରେ ପେଶିବା ବହୁତ ଅଲଗା ସାଙ୍ଗମାନେ। ପେଷଣାରେ ପେଶି ଯେତେବେଳେ ସବୁ ପେଶି ହେଇଛି, ଆମ ଘରକୁ ଖାଇବା ପାଇଁ ଆସିବେ। ଅବସ୍ଥାକୁ ବଡ଼ି ଖାଇ ଆସିବେ। ଅବସ୍ଥାରେ ଆସିକି ପହଞ୍ଚାଏ ବିରି ପେଶି ପେଶି, ତାକୁ ଇରେ ବଡ଼ିକି ବାହାର କରି ପେଷଣାରୁ ଥାଳିରେ ତେଲ ମାରିଦେବ। ତେଲ ମାରି ତେଲ ମରା ହେଇଛି। ତାପରେ ଧୀରେ ଧୀରେ ଏମିତି ବଡ଼ି ପକେଇବ ଗୋଟିଏ ଗୋଟିଏ। ହେଲା ଫୁଲ ବଡ଼ି। ବଡ଼ି ପକେଇ ସାରିକି ତାପରେ ମଧ୍ୟ କିଛି ରାଶି ଭଜା ପଡ଼ିଲେ ଆହୁରି ବି ସ୍ୱାଦ ଲାଗେ। ପକେଇ ସାରି ତାକୁ ନେଇ ଖରାରେ ଶୁଖେଇଦେବ ସାରା ଦିନ ପୁରା। ଭଲ ବଡ଼ ପ୍ରଖର ଖରା ବେଳେ ତାକୁ ନେଇକି ଶୁଖେଇଦେବ। ସେ ପୁରା ଶୁଖିଗଲା ପରେ ବାହାର କରି ଆଣିବ, ଘର ଭିତରେ ରଖିବ, ତେଲ ଦେଇକି ତାକୁ ଭାଜିବ। ଭାଜି କରି ତାକୁ ଖାଇବ, ପଖାଳ ସହିତ ଖାଇବ ବା ବଡ଼ି, ବାଇଗଣ, ଆଳୁ ତାକୁ ତରକାରୀ କରିବ ବା ବଡ଼ି ଚୁରା କରିବ। ତାର ସ୍ୱାଦ କେତେ ଭଲ, ତାପରେ ଜାଣି ଖାଇ ଖାଇ କରି କହିବ କେମିତି ଲାଗୁଛି ସେ ଫୁଲ ବଡ଼ି ଭଜା। ବିରି ପେଶା ହେଇଥିବ ପେଷଣାରେ, କେବଳ ପେଷଣାରେ, ଗ୍ରାଇଣ୍ଡରରେ ପେଶା ଯିବ ନାହିଁ। ଗ୍ରାଇଣ୍ଡରରେ ପେଶିଦେଲେ କିଛି ହେବ ନାହିଁ। ଏମିତିରେ ବହୁତ ହାଲକା ଏବଂ ସ୍ୱାଦିଷ୍ଟ ଲାଗେ ବଡ଼ି। ହେଲା ପେଷଣା ପେଶା ଫୁଲ ବଡ଼ି। ଦେଖନ୍ତୁ ସାଙ୍ଗମାନେ, ବୋଉ କେମିତି ସୁନ୍ଦର ଭାବରେ ଗୋଟେ ଲାଇନ୍ କରିକି ଫୁଲ ବଡ଼ି ପକାଉଛନ୍ତି। ଲାଇନ୍ ଲାଇନ୍ କରିକି ପକେଇଲେ ସେ ଥାଳିରେ ପକେଇ ସାରି ତାପରେ ଛାତ ଉପରକୁ ନେଇ ବା ଯାହାର ଯେଉଁଠି ସୁବିଧା ଥିବ, ଖରା ପଡ଼ୁଥିବ, ସେଇ ଜାଗାରେ ନେଇକି ଶୁଖେଇବ। ଶୁଖି ସାରିଲା ପରେ ତାକୁ ବାହାର ନେଇକି ଆସି ଘରେ ବାହାର କରିବ। ତାର ସେ ଆପେ ଆପେ ଶୁଖିଗଲେ ସବୁ ଖସିଯିବ। ଏବେ ତେଲ ଲାଗିଛି ନା, ସବୁ ଶୁଖିଗଲା ପରେ ସବୁ ଆପେ ଆପେ ସେ ଖସିଯିବ। ତେଲରେ ଭାଜିବ ବଡ଼ିକି। ଭାଜିକି ଭାଜି ବଡ଼ି ଚୁରା କରିବ, ପଖାଳ ସହିତ ଖାଇବ ବା ଏମିତି ଗୋଟା ଗୋଟା ବଡ଼ି ଭାଜିକି ଖାଇବ, ସ୍ୱାଦ ଲାଗିବ। ଏବଂ ତାକୁ ଆଳୁ, ବାଇଗଣ, ବଡ଼ି ଯେଉଁ ବେସର କରିବ, ତାର ବହୁତ ସ୍ୱାଦ। ଯଦି ଆପଣମାନଙ୍କୁ ଆମର ବଡ଼ି କେମିତି ତିଆରି ହେଉଛି ବିରିରେ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଧନ୍ୟବାଦ।